पद्मपुर उपखंड लखभरा प्राथमिक समवाय समितिर 133 जन चाषी प्रधानमंत्री फसल बीमा पाइबारु वंचित तेणु चिंतार चाषी यार प्रतिवाद में 28 दिन धरी ताला बंद कर आंदोलन करते शेषे प्रशासनिक अधिकारी प्रतिश्रुति देवापर आंदोलन ओहरिले चाषी हेले एजाए बीमा राशि पाई पार नथिबारु चाषी और चाषी परिवार चिंतित तेरे प्रतिश्रुति पर प्रतिश्रुति प्रशासन दे चली बीमा राशि नपाई चाषी आर्थिक बोझे दबिदबी चली तेणु प्रशासन एक चाषी मान समस्या को गंभीरता सह नहीं एथर ताक प्रतिश्रुति को रक्षा कले चाषी परिवार बंचा सह ता मुहरे हस खेल जेनटा कि 133 लोक छड़ाई जन आम पांचटा जीपी रु लोक मैंने के जीपी रे पांच लोक के जीपी रे दस लोक के जीपी रे कोड़े लोक एंटा आम लक्ष्मरा सोसाइटी आम 133 जन बाकी रही जाइ चाषी बीमा पैसा आम जमा कर आज दिन जाए बीमा कंपनी टंका नहीं देवा किंतु वर्तमान 133 जन चाषी कौन सी पैसा नहीं आसपार मान इन्सुरेन्स कंपनी जेहेतु ये मैंने हकदारान प्रीमियम जमा कर प्रीमियम देवार अर्थ कंपनी केन्द्र में मोदी सरकार विभिन्न जनहितकर कार्यगुड़िक लोकने पहुंचा उद्देश्य से बीजेपी पक्षर् बोलगड़ ब्लॉक अंचल आरंभ हो जनपरामर्श पदयात्रा यह पदयात्रा में बीजेपी ओबीसी मोर्चा राज्य कार्यकारिणी सदस्य प्रकाश बिकुली नेतृत्व में बोलगड़ और बेगुनिया उभय ब्लॉक अंचल चली मंगलवार बोलगड़ ब्लॉक पिचुकुली आरंभ कर राजसुनाखला पाननगर अंचल में पदयात्रा में बीजेपी नेता सामिल होते कटक जिला निश्चिंतकुल ब्लक दाउदपुर पंचायत नाहाल बासुदेव पीठ से एक सभार स्थानीय विधायक तथा स्वास्थ्य मंत्री प्रताप जेना 1100 जन वृद्ध वृद्धा को कमल बंटन करने सहित विभिन्न प्रकल्पर उद्घाटन और शिलान्यास करते आज मंत्री श्री जेना जन्मदिवस थवेटे केक् काटा सहित पंचायतवासी पक्ष भव्य स्वागत संबर्धना दीजाला पर मंत्री श्री जेना बरकोलिया नगसपुर रास्तार चारिर कबाठे चित्रकला नदी पर विजु सेतुर शुभ शिलान्यास करते केन्द्र पेट्रोलियम मंत्री श्री धर्मेन्द्र प्रधान पालनडा गस्त कर मुंडरी बेड़ास्थित प्राथमिक विद्यालय 100 वर्ष पूर्ति अवसर में मुख्य अतिथि रूपे योगदान और अड़ोशा आंचलिक बालिका उच्च विद्यापीठ अड़ोशा स्कूल में 100 सज्जा विशिष्ट छात्रनिवास उद्घाटन उत्सव में योगदान देते पूर्वतन राज्यसभा सांसद श्री रुद्र नारायण पाणी बीजेपी नेता अशोक महांती ब्लॉक अध्यक्ष मुकेश पाल खमार समिति सभ्य श्रीमती शकुंतला साहू खमार जिला परिषद सरोज कुमार साहू इतने योगदान देते प्रथमे ढेंकानाल पर बालेश्वर और परवर्ती पाली पड़ी कलाहांडी जिला नला ब्लकर डेंगसर गिरधार गुन्नीज ड्रीम सेंटर उपर एठार 28 जन छात्र और 32 जन छात्री हॉस्टल छाड़ी चली जाइंट सेंटर की गत 2002 मसीह आज पर्यटन चलुता बेले विभिन्न समय यह सेंटर नाँ अभोग गत 8/9/2017 7/9/2018 पर्यंत एक वर्षर रेजिट्रेसन होगापर गत सेप्टेम्बर 3 तारीख में नवीकरण नियम थे आज पर्यंत दुई मस ऊर्ध समय बीती जाते ही नवीकरण तेरे सेंटर की बेनियम भाव चली आसाना तर प्रशासन पक्ष विभिन्न स्थान में गुन्नीज ड्रीम सेंटर में चढ़ाऊ कर सिल होगा तरबरिया भाव डेंगसर्गी ठार्थिबा गुन्नीज ड्रीम सेंटर सुपरिटेंडेंट अभिभावक मान डाक हॉस्टल में रहता समस्त छात्र छात्री को निज घर को पठाई दी कलाहांडी जिला केसींगा ब्लक अमाटठ रामपुर दे जाऊ्वा नेशनल हाईवे 69 केतुपाली गांव निकट में एआरएसएस कैंप निकट में अमाटपटू जाऊ एक हीरो ग्लैमर गाड़ी खैरमाल पटु चली जाता घटुपड़ा निवासी 48 वर्षीय अनिरुद्ध धारवा नामक व्यक्ति को सामना पटु धक्का देवा फल घटनास्थल में अनिरुद्ध मृत्यु होती गाड़ी नारायण माझी नाम जमापड़ा बेले पुलिस दुईज को अटक रखी पचराउचरा कर कलाहांडी जिले में दिनक दिन सांबादिक आक्रमण बढ़िया लगी सांबादिकटी केवे मद माफिया केवे खणी माफिया तो केवे धान माफिया शिकार होमती एक घटना घटी जयपाटना ब्लक अंतर्गत उछुला नुआगड़ा एमती एक घटना घटी जयपाटना ब्लक अंतर्गत उछुला नुआगड़ा सूचना अनुसार आज जोगाण विभाग पक्षर् धान कलाबजारी करुवा तथा बेआईन भाव धान गचित रखा उछुला नुआगड़ार दुष्मत साहू घर को चढ़ाऊ करता खबर पाई कनकटी प्रतिनिधि राजेन्द्र पंडा खबर संग्रह करने निम्ते जाते सेठार भिजुआल लेते यह देखि दुष्मत साहू रागतमतम हो उक्त सांबादिक को जोगाण विभाग अधिकारी उपस्थित में हठात मारणात्मक आक्रमण कर सांबादिक मोबाइल छड़े ने चेषा करते से उक्त सांबादिक को विभिन्न स्थान में माड़ मारे जीवन मारिदेक कहते इस समय उपस्थित अन्य सांबादिक आज मुझे गोटे खबर दे कि जोगाण विभाग जे आज आम गोटे जगह चढ़ऊ करूँ लुचला नुआगुड़ तो मुई जितकी बेले तथ्य संग्रह करवाके गली सेतकी बेले जोगाण विभाग समस्ते थे मुई भिजुआल नौली आउ दुष्मंत साहू से आउ जड़े हूँ किशोर साहू से दुईज मिसिक मत पूरा मारीछन आउ जेनटा कि इतने मारीछन पर्सनटा पूरा फुली जाइए धैन इटा हो चेस्ट टी मारी जाइए मुंडे ये लगे मारीछन आउ मोर मोबाइल के चुपी दीछन
ଯେନ୍ଟା କି ମତେ ବହୁତ ଇଟା ଇଟା ହେଲା ଆଉ ମୁଇଁ ସେଥିର୍ କାଜେ ମୋର ଚଷମା ବି ଇଟା ପୁରା ଇଟା ଇଟା ହେଇଯାଇଛେ ଆଉ ଏବେ ବର୍ତ୍ତମାନ ମୁଇଁ ଜପାଟନା ଥାନାକେ ଆସିଛେ FIR ଦେଇଛେ ଆଉ ମୁଇଁ ଚାହୁଁଛେ ଯେ ଏଇଟାକେ ତୁରନ୍ତ ତାକେ ଆରେଷ୍ଟ କରାଯାଉ। ସବୁ ଆମେ ଡିଟେକ୍ଟ କଲୁ ସେ ଯାହାର ଯେଉଁ ସେଇ ଅନୁସାରେ ଆମେ ଯେଉଁମାନେ ତାଙ୍କର ଧାନର ଦାବିଦାର କହୁଛନ୍ତି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କଲୁ। ରେକର୍ଡ଼ କରିକି ଯେଉଁ ଧାନ ଯେତିକି ଅଛି ତାକୁ ସେହିପରି ରଖିବା ପାଇଁ ତା ପ୍ରେମିସେସ୍ ଭିତରେ ଯେପର୍ଯ୍ୟନ୍ତ ଇନକ୍ୱାରି ଆମର କମ୍ପ୍ଲିଟ୍ ନହେଇଛି ସେପର୍ଯ୍ୟନ୍ତ ରଖିବା ପାଇଁ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅର୍ଡ଼ର ଦିଆହେଇଛି। ଆମେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ତିନି ଜଣଙ୍କୁ ଧକ୍କା ଦେଇଛି କାର୍। ସାହାରପଡ଼ା ମୁଖ୍ୟ ବଜାର ଉପରେ ବେପରୁଆ ଗାଡ଼ି ଚାଳନାରେ ତିନି ଜଣ ଗୁରୁତର ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ସୂଚନା ଅନୁଯାୟୀ ପାଟଣା ଥାନା ସାହାରପଡ଼ା ବଜାରରେ ପାଟଣାରୁ ମାଛଗଡ଼ ଅଭିମୁଖେ ଯାଉଥିବା ଏକ କାର୍ଟି 220 ନମ୍ବର ଜାତୀୟ ରାଜପଥ ଓ ସାହାରପଡ଼ା ଛକରୁ ମାଛଗଡ଼ ରାସ୍ତାକୁ ବୁଲାଇବା ସମୟରେ ରାସ୍ତାକଡ଼ରେ ପରିବା ବିକ୍ରି କରୁଥିବା ଦୁଇ ପେଣ୍ଠ ଗ୍ରାମର ଜଗବନ୍ଧୁ ନାୟକ, ଯୋଗେଶ୍ୱର ନାୟକ ଓ ଗୋରାଣ୍ଡି ଯୋଡ଼ି ଗ୍ରାମର ରେବତୀ ନାୟକଙ୍କୁ ଧକ୍କା ଦେଇଥିଲା। ଫଳରେ ସେମାନେ ଗୁରୁତର ହୋଇପଡ଼ିଥିବା ବେଳେ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଲୋକମାନେ କାର୍କୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ସାହାରପଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଗୁରୁତର ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଛି। ଘଟଗାଁ ଥାନା ତଣ୍ଡିବେଡ଼ା ଗ୍ରାମରେ ବାରା ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଆଜି ମଧ୍ୟାହ୍ନରେ ତଣ୍ଡିବେଡ଼ା ଗ୍ରାମର ରଘୁନାଥ ମାକଡ଼ ଓ ନିରୁପମା ନାୟକଙ୍କୁ ଅତର୍କିତ ବାରା ଆକ୍ରମଣ କରି ଗୁରୁତର କରିପକାଇଛି। ଧାନ ବିଲରେ ଧାନ କାଟୁଥିବା ସମୟରେ ପ୍ରଥମେ ନିରୁପମାକୁ ଆକ୍ରମଣ କରିଥିଲା ଓ ତାପରେ ରଘୁନାଥ ମାକଡ଼ଙ୍କ ମୁଣ୍ଡରେ ଧକ୍କା ମାରି ତଳେ ପକାଇ ଦେଇ ଆକ୍ରମଣ କରିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ଆମ ଗାଁର ବିକାଶ କାର୍ଯ୍ୟକ୍ରମ। ଚମ୍ପୁଆ ବ୍ଲକର 22 ପଞ୍ଚାୟତର 132 ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଟେଲିକନ୍ଫରେନ୍ସ ଜରିଆରେ 4,36,00,000 ଟଙ୍କାର ଅନୁଦାନ ଯୋଗାଇ ଦେଇଥିବା ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ, ଚମ୍ପୁଆ ଉପଜିଲ୍ଲାପାଳ ପାରୁଲ ବାଟୁଆରୀ ପ୍ରମୁଖ ଉପସ୍ଥିତ ଥିଲେ। ଆବଶ୍ୟକ କଲେଜ ଛାତ୍ରନିବାସରେ ଛାତ୍ରଙ୍କ ଆତ୍ମହତ୍ୟା, କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। କେନ୍ଦୁଝର ସହରସ୍ଥିତ ଗୋନାସିକା ଆବଶ୍ୟକ କଲେଜର ଛାତ୍ରନିବାସରେ ଜଣେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଛାତ୍ର ଜଣକ ହେଲେ ବଡ଼ବିଲ ଅଞ୍ଚଳର ରାହୁଲ ଗୁପ୍ତା। ମୃତ ଛାତ୍ର ଜଣକ ଗତକାଲି ସନ୍ଧ୍ୟାରେ ହଷ୍ଟେଲକୁ ଆସିଥିଲେ। ସନ୍ଧ୍ୟାରେ ତାଙ୍କ ରୁମ୍ରେ କେହି ନଥିବା ସମୟରେ ସେ ବେକରେ ରସି ଦେଇ ଆତ୍ମହତ୍ୟା କରିଥିଲେ। ତେବେ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ କଲେଜର ଛାତ୍ରମାନଙ୍କ ମଧ୍ୟରେ ବିବାଦ ଥିଲା। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ବି କୌଣସି ଆଖିଦୃଶିଆ ପଦକ୍ଷେପ ଦେଇନଥିଲେ, ଫଳରେ ସେ ଆଜି ଆତ୍ମହତ୍ୟା କରିଛନ୍ତି। ଘଟଣା ତ ଆମକୁ ମେସେଜ୍ ଦିଆଗଲା ରାତି ସେଇ 9:30 ପାଖାପାଖି, ଇଏ ଆପଣଙ୍କର ପିଲା ସୁସାଇଡ଼୍ କରିଦେଇଛି ବୋଲିକି ଆମ କକା ଫୋନ୍ରେ ଫୋନ୍ ଆସିଲା। ତ ଆମେ ଫେର ସେମାନେ ଏଠି ନାହାନ୍ତି, ସେମାନେ ବାହାରକୁ ଥିଲେ, ମାନେ ବଡ଼ବିଲ ଲୋକ ସେ 500-600 କିଲୋମିଟର ଦୂରରେ। ସେ ମୋତେ ମେସେଜ୍ କଲେ କି ତୁମେ ଯାଅ ସେଇ କଲେଜକୁ। ମୁଁ କଲେଜ ଆସିଲା ପରେ ସେଇ ମୋତେ ବି ପହଞ୍ଚିକିରି 12 ପାଖାପାଖି ହଷ୍ଟେଲ ହୋଇଗଲା ଟାଇମ୍। ତ ସେଠି ଆସିକି ଆମେ ଦେଖିଲୁ ପୋଲିସ ମାନେ ବି ପହଞ୍ଚି ଯାଇଥିଲେ। ସେଠି ପହଞ୍ଚିଲା ପରେ ଆମେ ଯାଇକରି ସେ ରୁମ୍ରେ ଦେଖିଲୁ ଡେଡ୍ ବଡି ହେଙ୍ଗ ପଡ଼ି ରହିଥିଲା। କେସେ ଘଟା ହମ ଲୋକଙ୍କୁ ତ ଇଏ ସବୁ ମାଲୁମ ନହିଁ ଥା, ବିଚ ମେ ଆୟା ଥା 10-15 ଦିନ ପହଲେ। ତୋ ଇଏ ମେରା ସେ ଆକେ ମିଲା କି ଭୟା ଐସା ଐସା ବାତ ହୋ ଗିଆ ହେ, ଏକ ଲଡ଼କା ସେ ମେରା ଝଗଡ଼ା ହୋ ଗିଆ ମଜାକ ମଜାକ ମେ ଉସକୋ ଲଗ ଗିଆ ହେ। ତୋ ପାପା ହମକୁ ଲେ ଆଏ ୱହାଁ ସେ, ତ ବୋଲେ କି ଆବ ହମ ପଢ଼ାଇ ମେ ଧ୍ୟାନ ଦେଙ୍ଗେ ଭୟା, ଆଉ ଏସା କୁଛ ମେ କରନା ନହିଁ, ପାପା ଇତନା ପଇସା ମେରା ଖର୍ଚ୍ଚା କରି ଦେ ରହେ ଅପନା ପିଛେ। ବସ ଇତନେ ହି ସା ବାତ ଥା। ଆଉ ଫିର କଲେଜ 2 ଦିନ ପହଲେ ଫିର ଆୟା ଥା। ମୟୂରଭଞ୍ଜ ଜିଲ୍ଲା ବୈଶାଖଠାରେ ଘଟିଛି ଅଭାବନୀୟ ଘଟଣା। ଛାତ୍ରୀଙ୍କୁ ଅସଦାଚରଣ କରି ହରଡ଼ ଗଣାରେ ପଡ଼ିଛନ୍ତି ସ୍କୁଲ କର୍ମଚାରୀ। ତେବେ ପ୍ରକାଶ ଥାଉ କି ବୈଶାଖସ୍ଥିତ ପଞ୍ଚପଲ୍ଲୀ ହାଇସ୍କୁଲ ହାତୀ ପତୁକାଠାରେ ଗତକାଲି ସ୍କୁଲର ପିଅନ ଏକ 7ମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀ ସହିତ ଅସଦାଚରଣ କରିଥିଲେ। ଏହାପାଇଁ ଆଜି ସମସ୍ତ ଅଭିଭାବକଗଣ ଏବଂ ଗାଁ ଲୋକେ ପ୍ରଧାନ ଶିକ୍ଷକ ପିଅନକୁ ଉତ୍ତମ ମାଧ୍ୟମ ଦେଇ ସ୍କୁଲରେ ତାଲା ପକାଇ ଦେଇଥିଲେ। ତେବେ SDPO ଆସି ଘଟଣା ବିଷୟରେ ବୁଝିଥିଲେ। ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ପାଇବ ବୋଲି କହିବା ପରେ ଘଟଣାକୁ ବିରୋଧ କରି ରାସ୍ତା ଅବରୋଧ କରିଥିବା ସ୍ଥାନୀୟ ଲୋକମାନେ ଧାରଣାରୁ ଉଠିଥିଲେ। ଏହି ଘଟଣାକୁ ଅଞ୍ଚଳବାସୀମାନେ ଦୃଢ଼ ନିନ୍ଦା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଝାରଖଣ୍ଡ ରାଜ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳ ବାଗବୁଡ଼ାଠାରେ ଜଣେ ମହିଳାଙ୍କୁ ହତ୍ୟା କରି ଏକ ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ବାଗବୁଡ଼ା ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିଡିହ ଗ୍ରାମ ନିକଟ ସୁବର୍ଣ୍ଣରେଖା କେନାଲ କଡ଼ରେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଝାରପୋଖରୀ ଆଇଆଇସି ଶରତ ମହାଳିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ।
ପାରାଦୀପ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି ଜାତୀୟ ପ୍ରଦୂଷଣ ନିରାପତ୍ତା ଦିବସ। ଏହି ଅବସରରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବନ୍ଦର ଅଞ୍ଚଳରେ ବଢ଼ି ଚାଲିଥିବା ପ୍ରଦୂଷଣ ମାତ୍ରାକୁ କିଭଳି ରୋକାଯାଇପାରିବ ସେ ଦିଗରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିବା ସହ ନିଜ ଚତୁର୍ପାଶ୍ୱରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା ଉପରେ ବନ୍ଦରବାସୀ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ପ୍ରଦୂଷଣ ବିଭାଗର ବରିଷ୍ଠ ଅଧିକାରୀ ଏବଂ ବନ୍ଦର ଅଞ୍ଚଳରେ ଥିବା ସମସ୍ତ କମ୍ପାନୀ କର୍ତ୍ତୃପକ୍ଷ ଅନେକ ପରିବେଶ ପ୍ରେମୀ ଯୋଗ ଦେଇଥିଲେ। ସାଇଁତଲା ବ୍ଲକର ବିଭିନ୍ନ ଗ୍ରାମଠାରେ ଆଜି ବିଜେପିର ଜନପରାମର୍ଶ ପଦଯାତ୍ରା ଶୁଭାରମ୍ଭ ହୋଇଯାଇଛି। ଏହି ଜନପରାମର୍ଶ ପଦଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମକର୍ତ୍ତା ସାଇଁତଲା ବ୍ଲକର ବିଭିନ୍ନ ଲୋକଙ୍କ ଘର ଘର ଯାଇ ଜନସାଧାରଣଙ୍କ ସହିତ ବିଜେପି ସରକାର ଦିନକୁ ଦିନ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ବୁଝାଉଥିବା ବେଳେ ରାଜ୍ୟରେ ବିଜେଡି ସରକାରଙ୍କ ଦିନକୁ ଦିନ ବଢ଼ି ଚାଲୁଥିବା ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଗୁଣ୍ଡାଗିରି ଆଦି ସମସ୍ୟାଗୁଡ଼ିକ କରୁଥିବାରୁ ବିଜେଡି ସରକାରଙ୍କ ବିଫଳତା ଉପରେ ପରାମର୍ଶ କରିଥିଲେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଜନପରାମର୍ଶ ପଦଯାତ୍ରା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି। ଟିଟିଲାଗଡ଼ରୁ ଆମେ 3 ଜୋନ୍ରେ ଆଜି ଶେଷ ହେବା ସେନେ ଆଜି ସନ୍ତଲାରେ ଆମେ ଆରମ୍ଭ କରିଥିଲୁ। ଆଜି ଆମେ 4 ଏ କାର୍ଯ୍ୟକ୍ରମ ରଖିଛୁ। ଆଉ ଡେଙ୍ଗ ଜିପିରୁ ଆରମ୍ଭ କରିକରି ଡେଙ୍ଗ ହେଲା ବିଭିନ୍ନରୁ ଆରମ୍ଭ କରି ବିଭିନ୍ନ ଡେଙ୍ଗ କୁମାରୀରେ ପହଞ୍ଚିଛୁ। ଆଉ ଆପଣମାନେ ନିଜେ ଏକା ଦେଖୁଥିବେ କି ଲୋକଙ୍କର ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ଲୋକ ଆକୁଣ୍ଠିତ ଭାବରେ ଭାରତୀୟ ଜନତା ପାର୍ଟିକେ ଆଶୀର୍ବାଦ କରବାର୍ ଲାଗି, ସହଯୋଗ କରବାର୍ ଲାଗି ଆଗ୍କେ ବଢ଼ୁଛନ୍। ଆଜି ଆମର ପଦଯାତ୍ରା ଲୋକ ସମ୍ପର୍କ ନେଇକିରି ପ୍ରତ୍ୟେକ ବିମ୍ନା ଠାରୁ ଆରମ୍ଭ କରିକିରି ଛକରବାଞ୍ଜି ଠାରୁ କରି ଆମର ଡ୍ୟାଙ୍ଗ ତାପରେ ଗାନ୍ଧୀ ଆଜି କୁମାରୀରେ ବି ଆସିକିରି ଆମେ ଜନସମ୍ପର୍କ ମାନେ ନବୀନ ଆମର ଯେନ୍ ଦୁର୍ନୀତି କରିଛେ, ଆଉ ଆମର ନରେନ୍ଦ୍ର ମୋଦି 4 କାର୍ଯ୍ୟକଳାପକୁ ଆମେ ଗାଁକେ ଆସିକିରି ପ୍ରଚାର ଚଲେଇଛୁଁ। ଆର ଏଥିରେ ନବୀନ 20 ଶାସନ କରିକିରି ଯେ ଦୁର୍ନୀତି କରିଛୁ। ତାଳଚେରରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 9 ସମୟରେ ଏକ ସଚେତନତା ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାକୁ ତାଳଚେର ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ ପତାକା ଦେଖି ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ହେମନ୍ତ କୁମାର ପଣ୍ଡା, ସମାଜସେବୀ କ୍ଷୀର ସାହୁ, ବିଷ୍ଣୁମୋହନ ରଥ, ରଞ୍ଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।